Welcome to my channel, Daring Dream Tales and Lessons. କାହାଣୀର ନାମ କୋକିଶିଆଳି ଓ ଅଙ୍ଗୁର। ଦିନେ ଗୋଟିଏ କୋକିଶିଆଳି ବହୁତ ଭୋକିଲା ଥିଲା। ସେ କିଛି ଖାଦ୍ୟ ଖୋଜିବାକୁ ବାହାରକୁ ଗଲା। ସେ ସବୁଆଡ଼େ ଖାଇବା ପାଇଁ ଖୋଜିଲା, କିନ୍ତୁ ଖାଇବାକୁ କିଛି ପାଇଲା ନାହିଁ। ଶେଷରେ କୋକିଶିଆଳି ପେଟ ଭୋକରେ ଗର୍ଜନ କଲାବେଳେ ସେ ଜଣେ କୃଷକଙ୍କ କାନ୍ଥରେ ଝୁଣ୍ଟି ପଡ଼ିଲା। କାନ୍ଥର ଉପରି ଭାଗରେ କୋକିଶିଆଳି ସବୁଠୁ ବଡ଼ ବଡ଼ ଓ ପାଚିଲା ଅଙ୍ଗୁର ଦେଖିଲା। ଅଙ୍ଗୁର ଗୁଡ଼ିକ ପାଚିଯାଇ ବାଇଗଣୀ ରଙ୍ଗର ଥିଲେ। କୋକିଶିଆଳି ଖାଇବାକୁ ମନ ବଳାଇଲା। ଅଙ୍ଗୁରରେ ପହଞ୍ଚିବା ପାଇଁ କୋକିଶିଆଳିକୁ ଉଚ୍ଚରେ ଡେଇଁବାକୁ ପଡ଼ିଲା। ସେ ଡେଇଁବା ବେଳେ ଅଙ୍ଗୁର ଧରିବା ପାଇଁ ପାଟି ଖୋଲିଥିଲେ ମଧ୍ୟ ଅଙ୍ଗୁର ଗୁଡ଼ିକ ଧରି ପାରିଲା ନାହିଁ। କୋକିଶିଆଳି ପୁଣି ଚେଷ୍ଟା କଲା, କିନ୍ତୁ ଆଉ ଥରେ ଅଙ୍ଗୁର ଖାଇବାରେ ବିଫଳ ହେଲା। ସେ ଆଉ କିଛି ଥର ଚେଷ୍ଟା କରିଥିଲା, କିନ୍ତୁ ବିଫଳ ହୋଇଥିଲା। ଶେଷରେ କୋକିଶିଆଳିଟି ଅଙ୍ଗୁର ଛାଡ଼ି ଘରକୁ ଯିବାକୁ ସ୍ଥିର କଲା। ସେ ଚାଲିଯିବା ବେଳେ ପାଟି କରି କହିଲା, ମୁଁ ନିଶ୍ଚିନ୍ତ ଯେ ଏ ଅଙ୍ଗୁର ଗୁଡ଼ିକ ଖଟା ଥିବେ। ଏଥିରୁ ଆମେ ଏହା ଶିକ୍ଷା ଲାଭ କଲେ ଯେ ଯାହା ଆମ ପାଖରେ ନାହିଁ କଦାପି ତାକୁ ଘୃଣା କର ନାହିଁ। କିଛି ଜିନିଷ ସହଜ ଭାବରେ ହାସିଲ ହୁଏ ନାହିଁ। Don't forget to like, comment and subscribe Daring Dream Tales and Lessons.